ଖୋର୍ଦ୍ଧା ଜିଲ୍ଲା ବେଗୁନିଆର କଡ଼କ ପଞ୍ଚାୟତ ଅଞ୍ଚଳରେ ଚାଲିଛି ତାଲିବାନ ଶାସନ। ଦଳିତଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଡିମ୍ଡିମ୍ ପିଟୁଥିବା ମାନବବାଦ ସଂଗଠନର ବର୍ବରତା କାହାଣୀ ବିଗତ ଦିନରେ ଲୋକଲୋଚନକୁ ଆସିଥିବା ବେଳେ ପୁନର୍ବାର ଆଉ ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚିତ କେନ୍ଦ୍ରବିନ୍ଦୁ ହୋଇଛି। ନିଜ ସଂଗଠନ ସଦସ୍ୟ ଉତ୍ତୋଳନ କରିଥିବା ଭିଡିଓ ହେଲା ଭାଇରାଲ। ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିବାର ପ୍ରୟାସ ଫେଲ୍ ମାରିବାରୁ ମାନବିକତାର ସମସ୍ତ ସୀମା ଟପିଯିବା ସହିତ ରକ୍ତମୁଖା ହୋଇ ଜଘନ୍ୟ କାଣ୍ଡ ଘଟାଇବାକୁ ତିଳେ ହେଲେ ସଙ୍କୋଚ ବୋଧ କରୁନାହାନ୍ତି। ଏହି ମାନବବାଦ ସଂଗଠନର କର୍ମକର୍ତ୍ତା ଭାଇରାଲ ହୋଇଥିବା ଭିଡିଓରେ ଦୁଇ ବାପ ପୁଅଙ୍କୁ ଗୋରୁ ଗାଈଙ୍କ ଭଳି ପିଟିବା ଘଟଣା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଏବଂ ହୃଦୟ ବିଦାରକ। ସେପଟେ ଘଟଣା ପଛରେ ମାନବବାଦ ସଂଗଠନ ମୁଖ୍ୟ ମାନବ ଦାସ ନାମକ ବ୍ୟକ୍ତି ରହିଥିବା ବେଳେ ସେ ପେସାରେ ଜଣେ ଓକିଲ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀ ପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡିଓ ସମ୍ପର୍କରେ କୌଣସି ରିପୋର୍ଟ କିମ୍ବା ସଂଗଠନ ବିରୁଦ୍ଧରେ କୌଣସି ଅଭିଯୋଗ ଆମ ପାଖକୁ ଆସିନି। ତେବେ ଘଟଣାର ତଦନ୍ତ କରି ଆମେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ରାଜକିଶୋର ଦ୍ୱାରା ମଧ୍ୟ ସମାନ କଥା ଗଣମାଧ୍ୟମ ଆଗରେ କହିଛନ୍ତି। ପୋଲିସର ଏଭଳି ବକ୍ତବ୍ୟ ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ଆଶଙ୍କା ଥିବା କେଉଁ କାରଣରୁ ପୋଲିସ ସ୍ୱତଃପ୍ରବୃତ୍ତ ଭାବେ ମାମଲା ରୁଜୁ ନ କରିବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ବେଗୁନିଆରୁ ମାନସ ପାଣିଗ୍ରାହୀଙ୍କ ରିପୋର୍ଟ, କାମେ ଟିଭି।